ପ୍ରିୟ ଛାତ୍ରଛାତ୍ରୀମାନେ, ମୁଁ କାଳଚରଣ ଛେଟ୍ରେ, ଶିକ୍ଷକ ତଥା ଏହି ରିସର୍ଚ୍ଚ ଟିମ୍ର ଜଣେ ସଦସ୍ୟ। ଆଜିର ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବିଭିନ୍ନ ଭଗ୍ନ ସଂଖ୍ୟାଗୁଡ଼ିକୁ ତୁଳନା କରି ସେମାନଙ୍କ ମଧ୍ୟରେ ସାନ ଓ ବଡ଼ ଜାଣିବା, ଏହା ସହ ଅନ୍ୟ କେତେକ କୌଶଳରେ ଦୁଇ ବା ଅଧିକ ଭଗ୍ନ ସଂଖ୍ୟା ମଧ୍ୟରୁ କିଏ ବଡ଼ ବା କିଏ ସାନ ମାତ୍ର କିଛି ସେକେଣ୍ଡରେ ନିରୂପଣ କରି କହିପାରିବା। ପିଲାମାନେ, ଏହି ଭିଡ଼ିଓରେ ଆମେ ଯେକୌଣସି ଦୁଇ ବା ଅଧିକ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା, ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା ଓ ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା, ଏବଂ ତୁଳନା କରି ମାତ୍ର କିଛି ସେକେଣ୍ଡ ମଧ୍ୟରେ କିଏ ବଡ଼ କିଏ ସାନ ନିରୂପଣ କରି କହିପାରିବା। ଏଥିସହ ଭଗ୍ନ ସଂଖ୍ୟାମାନଙ୍କୁ ଏକ ସହ ତୁଳନା କରିବା ଏବଂ ସଂଖ୍ୟାରେଖାରେ ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କୁ ସ୍ଥାପନ କରିବା ଏହି ଭିଡ଼ିଓରେ ଆମେ ଦେଖିପାରିବା। ଆସ ତାହେଲେ ପ୍ରଥମେ ସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ପିଲାମାନେ, ତୁ ଆଗରୁ ଜାଣିଛ ସଦୃଶ ଭଗ୍ନ ସଂଖ୍ୟା ଅର୍ଥ ହେଉଛି ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ହରଗୁଡ଼ିକ ସମାନ। ଉଦାହରଣ, 1/8, 3/8, 5/8, 7/8। ପ୍ରତ୍ୟେକ କ୍ଷେତ୍ରରେ ହର ସମାନ, ଏଠାରେ ପ୍ରତ୍ୟେକ କ୍ଷେତ୍ରରେ ହର ହେଉଛି 8। ଏଭଳି ଭଗ୍ନ ସଂଖ୍ୟାଗୁଡ଼ିକୁ ତୁଳନା କରିବା ଅତି ସହଜ। ପିଲାମାନେ, ଏହାକୁ ତୁଳନା କରିବା ପାଇଁ ଆମେ ଗୋଟେ କାର୍ଯ୍ୟ କରିବା। 4 ଆୟତାକୃତି କାଗଜ ନେବା, ଗୋଟିଏକୁ 1/8, ଆଉ ଗୋଟିଏକୁ 5/8, ଆଉ ଗୋଟିଏକୁ 7/8 ଓ ଅନ୍ୟଟିକୁ 3/8 ଅଂଶରେ ଭାଙ୍ଗି ପ୍ରତି ଭଗ୍ନ ସଂଖ୍ୟା ପାଇଁ ରଙ୍ଗ ଦେଇ ତୁଳନା କରିବା। ପିଲାମାନେ, ଚିତ୍ରଗୁଡ଼ିକରେ ରଙ୍ଗୀନ ଅଂଶକୁ ଦେଖ। ତୁମାନେ ଦେଖିପାରୁଥିବ 7/8 ଅଂଶ ସବୁଠାରୁ ଅଧିକ ଓ 1/8 ଅଂଶ ସବୁଠାରୁ କମ୍। ଅର୍ଥାତ୍ ଆମେ କହିପାରିବା, ସମହର ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଯାହାର ଲବ ଅନ୍ୟମାନଙ୍କ ତୁଳନାରେ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାମାନଙ୍କ ଠାରୁ ବଡ଼ ଏବଂ ଯାହାର ଲବ ଅନ୍ୟମାନଙ୍କ ତୁଳନାରେ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାମାନଙ୍କ ଠାରୁ ସାନ। ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ଲବ 7, ତେଣୁ 7/8 ସବୁଠାରୁ ବଡ଼ ଏବଂ ସବୁଠାରୁ ସାନ ଲବ 1, ତେଣୁ 1/8 ସବୁଠାରୁ ସାନ। ଏହିଭଳି ସଦୃଶ ଭଗ୍ନ ସଂଖ୍ୟାମାନଙ୍କର ଲବକୁ ଦେଖି ଆମେ ମାତ୍ର କିଛି ସେକେଣ୍ଡରେ କହିପାରିବା କିଏ ବଡ଼ ଆଉ କିଏ ସାନ। ଆସ ଏଥର ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ପିଲାମାନେ, ତୁମେ ଆଗରୁ ଜାଣିଛ ଏକକ ଭଗ୍ନ ସଂଖ୍ୟା ଅର୍ଥ ଯେଉଁ ଭଗ୍ନ ସଂଖ୍ୟାମାନଙ୍କର ଲବ 1, ସେଗୁଡ଼ିକୁ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ଉଦାହରଣ, 1/2, 1/3, 1/4, 1/5। ପ୍ରତ୍ୟେକ କ୍ଷେତ୍ରରେ ଲବ ହେଉଛି 1। ଏଭଳି ଭଗ୍ନ ସଂଖ୍ୟାଗୁଡ଼ିକୁ ତୁଳନା କରିବା ମଧ୍ୟ ଅତି ସହଜ। ପିଲାମାନେ, ତୁଳନା କରିବା ପାଇଁ ଆମେ ଗୋଟେ କାମ କରିବା। 4 ଭଗ୍ନ ସଂଖ୍ୟା ପାଇଁ 4 ଆୟତାକୃତି କାଗଜ ନେଇ ଗୋଟିକୁ 1/2, ଆଉ ଗୋଟିକୁ 1/3, ଆଉ ଗୋଟିକୁ 1/4 ଓ ଅନ୍ୟଟିକୁ 1/5 ଅଂଶରେ ଭାଙ୍ଗି ପ୍ରତ୍ୟେକ ଭଗ୍ନ ସଂଖ୍ୟା ପାଇଁ ରଙ୍ଗ ଦେଇ ତୁଳନା କରିବା। ଚିତ୍ରଗୁଡ଼ିକୁ ଦେଖ ପିଲାମାନେ, 1/2 ସବୁଠାରୁ ଅଧିକ ଏବଂ 1/5 ସବୁଠାରୁ କମ୍। ଏମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ହର ହେଉଛି 5 ଓ 1/5 ସବୁଠାରୁ ସାନ, ଏବଂ ସବୁଠାରୁ ସାନ ହର ହେଉଛି 2 ଓ 1/2 ସବୁଠାରୁ ବଡ଼ ଅଂଶ। ଅର୍ଥାତ୍ ଆମେ କହିପାରିବା, ଏକକ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଯାହାର ହର ଅନ୍ୟମାନଙ୍କ ତୁଳନାରେ ବଡ଼, ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାମାନଙ୍କ ଠାରୁ ସାନ, ଏବଂ ଯାହାର ହର ଅନ୍ୟମାନଙ୍କ ତୁଳନାରେ ସାନ, ସେହି ଭଗ୍ନ ସଂଖ୍ୟାଟି ଅନ୍ୟ ଭଗ୍ନ ସଂଖ୍ୟାମାନଙ୍କ ଠାରୁ ବଡ଼। ତାହେଲେ ତୁମେମାନେ ସହଜରେ କହିପାରିବ ଯେ ଏମାନଙ୍କ ମଧ୍ୟରୁ 1/2 ସବୁଠୁ ବଡ଼ ଓ 1/5 ସବୁଠୁ ସାନ। ଏହିଭଳି ଏକକ ଭଗ୍ନ ସଂଖ୍ୟାଗୁଡ଼ିକର ହରକୁ ଦେଖି ମାତ୍ର କିଛି ସେକେଣ୍ଡରେ ଆମେ କହିପାରିବା କିଏ ବଡ଼ ଓ କିଏ ସାନ। ପିଲାମାନେ, ଏକକ ଭଗ୍ନ ସଂଖ୍ୟାଗୁଡ଼ିକୁ ଆମେ ଯେଭଳି ତୁଳନା କଲେ ସମଲବ ବିଶିଷ୍ଟ ଭଗ୍ନ ସଂଖ୍ୟାଗୁଡ଼ିକୁ ଆମେ ସେହିଭଳି ତୁଳନା କରି ବହୁତ କମ୍ ସମୟରେ କହିପାରିବା କିଏ ବଡ଼ କିଏ ସାନ। ଆଉ ଗୋଟେ ଉଦାହରଣ ନେବା, ଏହି ଭଗ୍ନ ସଂଖ୍ୟାଗୁଡ଼ିକୁ ଲକ୍ଷ୍ୟ କର, 3/1, 3/2, 3/3, 3/4, 3/5, 3/7, 3/8, 3/10। ଏଠାରେ ପ୍ରତି ଭଗ୍ନ ସଂଖ୍ୟାମାନଙ୍କର ଲବ ସମାନ, ତେଣୁ ଯାହାର ହର ସାନ
ସେଇଠି ସେମାନଙ୍କ ମଧ୍ୟରେ ସବୁଠାରୁ ବଡ଼, ଏବଂ ଯାହାର ହର ବଡ଼ ସେଇଠି ସେମାନଙ୍କ ମଧ୍ୟରେ ସବୁଠାରୁ ସାନ। ଅର୍ଥାତ୍ 3/1 ସବୁଠାରୁ ବଡ଼ ଓ 3/10 ସବୁଠାରୁ ସାନ। ହଁ ପିଲାମାନେ, ଏଠାରେ ଆମେ ଆଉ ଗୋଟିଏ କଥା ଲକ୍ଷ୍ୟ କରିପାରିବା ଯେ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ 100 ସମାନ ବା 1 ବଡ଼ ଅଟେ। ଉପର ଉଦାହରଣରେ 3/1, 3/2 ଓ 3/3 ପ୍ରତ୍ୟେକ ଗୋଟିଏ ଗୋଟିଏ ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଏମାନଙ୍କର ଲବ ହରଠାରୁ ବଡ଼ ବା ସମାନ। ଏଠାରେ 3/1 ଓ 3/2 1 ବଡ଼ ଏବଂ 3/3 100 ସମାନ। ସଂଖ୍ୟାରେଖାରେ ଏମାନେ ସବୁବେଳେ 1/1 ପରେ ରହିଥାନ୍ତି। ଉଦାହରଣ 3/1, 3/2 ବା 1.12, 3/3 ବା 1। ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟାରେଖାରେ 1/1 ପରେ ରହିଥାନ୍ତି। ଦେଖ ସଂଖ୍ୟାରେଖାଟାକୁ ଲକ୍ଷ୍ୟ କର, ଠିକ ଅଛି। ପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ସବୁବେଳେ 1 ସାନ। ଏଠାରେ 3/4, 3/5, 3/7, 3/8, 3/10 ଏମାନେ ସମସ୍ତେ 1 ସାନ ଅଟନ୍ତି। ଜାଣିଛ ପିଲାମାନେ, ସଂଖ୍ୟାରେଖାରେ ଏମାନେ ସବୁବେଳେ 0-1 ମଧ୍ୟରେ ରହିଥାନ୍ତି। ଗୋଟେ ଉଦାହରଣ ଦେଖ, 3/4। ପିଲାମାନେ ତୁମେମାନେ ତ ଜାଣିଲ ଭଗ୍ନ ସଂଖ୍ୟା ଗୁଡ଼ିକରେ ହର ଗୁଡ଼ିକ ସମାନ ଥିଲେ ବା ଲବ ଗୁଡ଼ିକ ସମାନ ଥିଲେ ସେମାନଙ୍କୁ ତୁଳନା କରିବା ଅତି ସହଜ। କିନ୍ତୁ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକରେ ଲବ ଓ ହର ଗୁଡ଼ିକ ଅସମାନ ସେମାନଙ୍କୁ ଆମେ କିପରି ତୁଳନା କରିବା ତାହା ସହ ଜାଣିବା। ତାହେଲେ ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ କିପରି ତୁଳନା କରିବା ଦେଖ ପିଲାମାନେ। ତୁମେ ଆଗରୁ ଜାଣିଛ ଅସଦୃଶ ଭଗ୍ନ ସଂଖ୍ୟା ଅର୍ଥ ଯେଉଁ ଭଗ୍ନ ସଂଖ୍ୟା ମାନଙ୍କର ଲବ ଓ ହର ଗୁଡ଼ିକ ଅସମାନ। ଉଦାହରଣ 1/2, 2/3, 3/4, 4/5, 5/6। ଏଠାରେ କାହାର ବି ଲବ ପରସ୍ପର ସହ ସମାନ ନୁହନ୍ତି କି କାହାର ବି ହର ପରସ୍ପର ସହ ସମାନ ନୁହନ୍ତି, ଏଣୁ ଏମାନେ ଅସଦୃଶ ଭଗ୍ନ ସଂଖ୍ୟା ଅଟନ୍ତି। ତାହେଲେ ଆସ କେତେକ କୌଶଳ ଅବଲମ୍ବନ କରି ଏଗୁଡ଼ିକୁ ପରସ୍ପର ସହ ତୁଳନା କରିବା। ପ୍ରଥମେ ଦେଖିବା କିପରି ସମହର ବିଶିଷ୍ଟ କରି ଅସଦୃଶ ଭଗ୍ନ ସଂଖ୍ୟାମାନଙ୍କୁ ତୁଳନା କରାଯାଏ। ଏଥିପାଇଁ ଗୋଟିଏ ପ୍ରଶ୍ନ ନେବା, 3/4 ଓ 2/5 ମଧ୍ୟରେ କିଏ ବଡ଼ କିଏ ସାନ। ଏହା ଜାଣିବା ପାଇଁ ପ୍ରଥମେ ଭଗ୍ନ ସଂଖ୍ୟା ଦ୍ୱୟକୁ ଆମେ ସମହର କରିବା, ତାପରେ ପୂର୍ବ କୌଶଳ ଅବଲମ୍ବନ କରି ଆମେ ସେମାନଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କହିପାରିବା। 3/4 ଓ 2/5 ଦ୍ୱୟକୁ ସମହର କରିବା ପାଇଁ ପ୍ରଥମେ ଭଗ୍ନ ସଂଖ୍ୟା ଦ୍ୱୟର ହରମାନଙ୍କର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଲସାଗୁ ଯେତେ ହେବ ଉଭୟର ହରକୁ ସେତିକି କରିବା ପାଇଁ ଲବ ଓ ହରରେ ବିଭିନ୍ନ ସଂଖ୍ୟା ଗୁଡ଼ିକୁ ଗୁଣି ସମହର କରିବା। ଏଠାରେ ହରଦ୍ୱୟ 4 ଓ 5 ଲସାଗୁ 20 ହୋଇଥିବାରୁ 3/4 ଓ 2/5 ହରମାନଙ୍କୁ 20 କରିବାକୁ ହେବ। ତେଣୁ 3/4 ଉଭୟ ଲବ ଓ ହରରେ 5 ଗୁଣିଲେ ଏହା 15/20 ହେବ। ସେହିପରି 2/5 ଉଭୟ ଲବ ଓ ହରରେ 4 ଗୁଣିଲେ ଏହା 8/20 ହେବ। ବର୍ତ୍ତମାନ ଉଭୟର ହର ସମାନ ହୋଇଯାଇଥିବାରୁ ଏମାନଙ୍କୁ ଆମେ ସଦୃଶ ଭଗ୍ନ ସଂଖ୍ୟା ବା ସମହର ଭଗ୍ନ ସଂଖ୍ୟା କହିପାରିବା। ଆମେ ପୂର୍ବରୁ ଜାଣିଛେ ସଦୃଶ ଭଗ୍ନ ସଂଖ୍ୟା ମାନଙ୍କ ମଧ୍ୟରେ ଯାହାର ଲବ ବଡ଼ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼। ଏଠାରେ ଗୋଟିକର ଲବ 15, ଅନ୍ୟଟିର ଲବ 8 ବଡ଼ ହୋଇଥିବାରୁ 15/20 ଭଗ୍ନ ସଂଖ୍ୟାଟି 8/20 ଠାରୁ ବଡ଼, ଅର୍ଥାତ୍ 3/4, 2/5 ଠାରୁ ବଡ଼। ଦେଖିଲେ ତ ପିଲାମାନେ, ସମହର କରିବା ଦ୍ୱାରା ଆମେ ସେମାନଙ୍କର ଲବକୁ ଦେଖି କିଭଳି ସଙ୍ଗେ ସଙ୍ଗେ କହିପାରୁଛେ କେଉଁଠି ବଡ଼ କେଉଁଠି ସାନ। ଆସ ତାହେଲେ ଆଉ ଗୋଟିଏ କୌଶଳ ଅବଲମ୍ବନ କରି ଆମେ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁଳନା କରିବା। କୌଶଳଟି ହେଲା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପ୍ରକାଶ କରି ସେମାନଙ୍କୁ ତୁଳନା କରିବା। ଏଥିପାଇଁ ଆମେ ଗୋଟିଏ ପ୍ରଶ୍ନ ନେବା, 3/4 ଓ 2/5 ମଧ୍ୟରେ କିଏ ବଡ଼ କିଏ ସାନ। ଏହା ଜାଣିବା ପାଇଁ 3/4 ଓ 2/5 ଦ୍ୱୟକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ ଯଥାକ୍ରମେ 0.75 ଓ 0.4 ମିଳିବ। 0.75 ଦଶମିକ ସଂଖ୍ୟାଟି 0.4 ଠାରୁ ବଡ଼ ହୋଇଥିବାରୁ 3/4 2/5 ଠାରୁ ବଡ଼ ଅଟେ।
ଏଥିରୁ ଆମେ ଜାଣିଲେ ବଡ଼ ଦଶମିକ ସଂଖ୍ୟାଟି ଯେଉଁ ଭଗ୍ନ ସଂଖ୍ୟାରୁ ମିଳିଛି ସେଇଟି ଅନ୍ୟମାନଙ୍କଠାରୁ ବଡ଼, ଓ ସାନ ଦଶମିକ ସଂଖ୍ୟାଟି ଯେଉଁ ଭଗ୍ନ ସଂଖ୍ୟାରୁ ମିଳିଛି ସେଇଟି ଅନ୍ୟମାନଙ୍କଠାରୁ ସାନ। ଏଥର ଆସ ଆଉ ଗୋଟିଏ କୌଶଳ ଅବଲମ୍ବନ କରି କିପରି ଖୁବ୍ କମ୍ ସମୟ ମଧ୍ୟରେ ଦୁଇ ବା ଅଧିକ ଭଗ୍ନ ସଂଖ୍ୟାର ତୁଳନା କରିବା ତାହା ଜାଣିବା। କୌଶଳଟି ହେଲା ବଜ୍ର ଗୁଣନ ପ୍ରକ୍ରିୟା ଅବଲମ୍ବନ କରି ଭଗ୍ନ ସଂଖ୍ୟାମାନଙ୍କୁ ତୁଳନା କରିବା। ଏଥିପାଇଁ ଗୋଟିଏ ପ୍ରଶ୍ନ ନେବା, 3/4 ଓ 2/5 ମଧ୍ୟରେ କିଏ ବଡ଼ କିଏ ସାନ। ବଜ୍ରଗଣନ ପ୍ରକ୍ରିୟା ପ୍ରୟୋଗ କରିବା ପୂର୍ବରୁ ବଜ୍ରଗଣନ ପ୍ରକ୍ରିୟା କ'ଣ ଜାଣିବା। ଏହି ପ୍ରକ୍ରିୟାରେ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ ଓ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଗୁଣାଯାଏ। ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 3×5=15 ମିଳେ। ଏହାପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 2×4=8 ମିଳିବ। ଏଠାରେ 15 8 ଠାରୁ ବଡ଼ ହୋଇଥିବାରୁ 3/4 2/5 ଠାରୁ ବଡ଼ ଅଟେ। ଦେଖିଲ ପିଲାମାନେ ବଜ୍ରଗଣନ କରି କିପରି ଅତି କମ୍ ସମୟରେ ଆମେ କେଉଁଠି ବଡ଼ କେଉଁଠି ସାନ କହିପାରିଲେ। ପିଲାମାନେ କେବଳ 2 ନୁହଁ, 2 ଅଧିକ ଅସଦୃଶ ଭଗ୍ନ ସଂଖ୍ୟାମାନଙ୍କୁ ମଧ୍ୟ ଆମେ ଏହି ପ୍ରକ୍ରିୟାରେ ତୁଳନା କରିପାରିବା। ଏଥିପାଇଁ ପ୍ରଶ୍ନଟିଏ ନେବା, 3/4 2/5 ଓ 4/7 ମଧ୍ୟରେ କିଏ ସାନ। ଏଥିପାଇଁ ଆମେ ପ୍ରଥମେ 2 ଭଗ୍ନ ସଂଖ୍ୟାକୁ ବଜ୍ରଗଣନ ପ୍ରକ୍ରିୟାରେ ତୁଳନା କରିବା। ସେମାନଙ୍କ ମଧ୍ୟରୁ ଯିଏ ସାନ ସେଇଟିକୁ ତୃତୀୟ ଭଗ୍ନାଂଶ ସହ ପୁଣି ତୁଳନା କରିବା, ଏବଂ ଏମାନଙ୍କ ମଧ୍ୟରେ ଯିଏ ସାନ ହେବ ସେଇଠି ସବୁଠୁ ସାନ ଭଗ୍ନ ସଂଖ୍ୟା ହେବ। ଏଠାରେ ବଜ୍ରଗଣନ ପ୍ରକ୍ରିୟାରେ ପ୍ରଥମ ଭଗ୍ନ ସଂଖ୍ୟାର ଲବକୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 15 ମିଳେ। ଏହାକୁ 3/4 ତଳେ ଲେଖିବା। ଏହାପରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବକୁ ପ୍ରଥମ ଭଗ୍ନ ସଂଖ୍ୟାର ହରରେ ଗୁଣନ କଲେ 8 ମିଳିବ। ଏହାକୁ 2/5 ତଳେ ଲେଖିବା। ଏଠାରେ 8 ଠାରୁ 15 ବଡ଼ ହୋଇଥିବାରୁ 2/5 ଠାରୁ 3/4 ବଡ଼ ଅଟେ। ଆମେ ସାନ କିଏ ଜାଣିବାକୁ ଚାହୁଁଛେ, ତେଣୁ ଏ 2 ଭଗ୍ନ ସଂଖ୍ୟାରୁ ଆମେ ବଡ଼ ଭଗ୍ନ ସଂଖ୍ୟାଟିକୁ ଛାଡ଼ି ପାଇଥିବା ସାନ ଭଗ୍ନ ସଂଖ୍ୟାଟିକୁ ତୃତୀୟ ଭଗ୍ନ ସଂଖ୍ୟା ସହ ତୁଳନା କରିବା। ସେମାନଙ୍କ ମଧ୍ୟରେ ଯିଏ ସାନ ସିଏ 3 ଯାକ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ସାନ ହେବ। 2/5 ଓ 4/7 ମଧ୍ୟରେ 2/5 ସାନ ଅଟେ। ତେଣୁ 2/5 3 ଯାକ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ସବୁଠାରୁ ସାନ ଅଟେ। ସେହିପରି 3 ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରି ବଡ଼ କିଏ ଜାଣିବା ପାଇଁ ଆମେ ପ୍ରଥମ 2 ପ୍ରଥମେ ତୁଳନା କରି ପାଇଥିବା ବଡ଼ ଭଗ୍ନ ସଂଖ୍ୟାଟିକୁ ତୃତୀୟ ଭଗ୍ନ ସଂଖ୍ୟା ସହ ତୁଳନା କରିବା। ସେ 2 ମଧ୍ୟରୁ ଯିଏ ବଡ଼ ସେ ଭଗ୍ନ ସଂଖ୍ୟାଟି ସମସ୍ତଙ୍କଠାରୁ ବଡ଼ ଅଟେ। ଦେଖିଲେ ତ ପିଲାମାନେ କେମିତି କିଛି ସେକେଣ୍ଡ ମଧ୍ୟରେ ଆମେ 2 ଭଗ୍ନ ସଂଖ୍ୟାକୁ ତୁଳନା କରି କିଏ ବଡ଼ କିଏ ସାନ କହିପାରିଲେ। ପିଲାମାନେ ଆଜି ଆମେ ଯାହା ଜାଣିଲେ ଆସ ତା ଉପରେ କିଛି ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କଲାବେଳେ ପ୍ରଶ୍ନଗୁଡ଼ିକୁ ଦେଖି ଭିଡ଼ିଓକୁ ପଜ୍ କର ଏବଂ ନିଜ ଖାତାରେ ଉତ୍ତର ଲେଖିସାରି ଆମ ଉତ୍ତର ସହ ମିଳା। ହଁ ଦେଖ ପିଲାମାନେ, ଏ ସମସ୍ତ ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାଗୁଡ଼ିକ 1 ସାନ, କେଉଁଗୁଡ଼ିକ 1 ସମାନ ଓ କେଉଁଗୁଡ଼ିକ 1 ବଡ଼ ବାଛି ଲେଖ। ହଁ ଆମ ଉତ୍ତର ସହ ମିଳା, ଭେରି ଗୁଡ଼। ଆଉ ଗୋଟିଏ କାମ କରିବା, ଏଇ ଭଗ୍ନ ସଂଖ୍ୟାଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ଆମ ଉତ୍ତର ସହ ମିଳା, ଭେରି ଗୁଡ଼। ଏଥର ଆଉ ଗୋଟିଏ କାମ କରିବା, ଭଗ୍ନ ସଂଖ୍ୟାଗୁଡ଼ିକୁ ସମହର କରି ସବୁଠୁ ସାନ ଭଗ୍ନ ସଂଖ୍ୟାଟି କିଏ ବାଛି ଲେଖିବା। ତୁମ ଉତ୍ତରକୁ ଆମ ଉତ୍ତର ସହ ମିଳାଇ ଦେଖ, ଠିକ୍ ଲେଖିଛ, ଭେରି ଗୁଡ଼। ଆସ ଆଉ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା, ଭଗ୍ନ ସଂଖ୍ୟାଗୁଡ଼ିକୁ ଦଶମିକରେ ପ୍ରକାଶ କରି ସବୁଠୁ ସାନ ଭଗ୍ନ ସଂଖ୍ୟାଟି କିଏ ବାଛ, ବାଛିଲ। ଏବେ ଆମ ଉତ୍ତର ସହ ମିଳା, ଭେରି ଗୁଡ଼। ଆସ ଆଉ ଗୋଟିଏ କାମ କରିବା, ପ୍ରତି ଭଗ୍ନ ସଂଖ୍ୟାଗୁଡ଼ିକୁ ପୃଥକ ଭାବେ
ସଂଖ୍ୟାରେଖାରେ ସ୍ଥାପନ କର। କଲ ଏବେ ଆମ ଉତ୍ତର ସହ ମିଳ। ଭେରି ଗୁଡ୍। ଏଥର ଆସ ଆଉ ଗୋଟିଏ କାମ କରିବା, ବଜ୍ରଗୁଣନ ପ୍ରଣାଳୀ ପ୍ରୟୋଗ କରି କେଉଁଟି ବଡ଼ ବାଛିବା। କରିଲ ଆମ ଉତ୍ତର ସହ ମିଳ। ଭେରି ଗୁଡ୍। ତୁମ ବହିରୁ ଏଇଭଳି ଅଧିକ ପ୍ରଶ୍ନ ନେଇ ଅଭ୍ୟାସ କରିବ। ଆଚ୍ଛା ପିଲାମାନେ, ଏହି ଭିଡ଼ିଓରେ ଆମେ କ'ଣ ସବୁ ଜାଣିଲେ? ହଁ, ଏହି ଭିଡ଼ିଓରେ ଆମେ ଜାଣିଲେ ସଦୃଶ ଭଗ୍ନ ସଂଖ୍ୟାମାନଙ୍କର ତୁଳନା, ଏକକ ଭଗ୍ନ ସଂଖ୍ୟାମାନଙ୍କ ତୁଳନା, ଭଗ୍ନ ସଂଖ୍ୟାମାନଙ୍କୁ ଏକ ସହ ତୁଳନା, ସଂଖ୍ୟାରେଖାରେ ଭଗ୍ନ ସଂଖ୍ୟାମାନଙ୍କୁ ସ୍ଥାପନ, ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା, ଏଥିପାଇଁ ବିଭିନ୍ନ କୌଶଳ ମଧ୍ୟ ଜାଣିଲେ, ଯେପରି ସମହର କରି ତୁଳନା କରିବା, ଦଶମିକରେ ତୁଳନା କରିବା, ବଜ୍ରଗୁଣନ ପ୍ରୟୋଗ କରି ତୁଳନା କରିବା। ଦେଖିଲେ ତ ପିଲାମାନେ, ମାତ୍ର କିଛି ସେକେଣ୍ଡରେ ଆମେ କିପରି ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ ତୁଳନା କରିପାରିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏହା କିପରି ଲାଗିଲା ମତାମତ ଦେବା ସହ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। ହଁ, ଭଲ ଲାଗିଲେ ନିଶ୍ଚୟ ସେୟାର କରିବ।